Vitamin A. ହଁ କି ନାହିଁ? ତାକୁ ଆମେ ଓଡ଼ିଆରେ କ'ଣ ବୋଲି କହୁଛେ? ଜୀବସାର ବୋଲି କୁହାଯାଉଛି। ଏ ଯେଉଁ ଜୀବସାର ଯେଉଁଟା ଆମର ଯେଉଁଟା ରହିଛି, ଏଇଟା ଆମେ କେଉଁଠୁ ପାଉଛେ? ମୁଁ ପୂର୍ବ କ୍ଲାସ୍ରେ ଏଇଟା ଆମେ ବି ସାରିଥିଲି। ଜୀବସାର ଯଦି ଆମେ ଦେଖିବା, ଆକୁ କ'ଣ ବୋଲି କୁହାଯାଉଛି? ରେଟିନଲ୍ ବୋଲି କୁହାଯାଉଛି। ଜୀବସାର କୁ କ'ଣ ବୋଲି କୁହାଯାଉଛି? ରେଟିନଲ୍ ବୋଲି କୁହାଯାଉଛି। ଏଇଟା ଆମେ ଦେଖିବା ପ୍ରାଣୀମାନଙ୍କର ବା ପ୍ରାଣୀର ଉତ୍ସ ଯଦି କହିବା, ଆମେ ପ୍ରାଣୀମାନଙ୍କଠୁ କେଉଁ କେଉଁ ଜାଗାରୁ ପାଉଛେ? ଦୁଗ୍ଧ, ଲହୁଣୀ, ଘିଅ, ସର, ମାଛ, ଯକୃତ, ଅଣ୍ଡାର କେଶର, ଏଥିରୁ ଆମେ କ'ଣ ପାଉଛେ? Vitamin A. ବୁଝୁଛେ ନା? ସେମିତି ହାଲିବଟ୍ ହେଲା, କଡ୍ ଏବଂ ସାର୍କ ମାଛର ଯକୃତରେ ଆମେ କ'ଣ ପାଇଥାଉ? ପ୍ରଚୁର ପରିମାଣରେ ଭିଟାମିନ୍ ଏ ପାଇଥାଉ। ବୁଝିଲେ କି ନାହିଁ? ଦେଖ, ଉଦ୍ଭିଦ ଖାଦ୍ୟରେ ଏହି ରେଟିନଲ୍ ନଥାଏ। ସେମିତି ଆମେ ଯଦି ଉଦ୍ଭିଦ ଜାତୀୟ ଖାଦ୍ୟ ଯଦି ଦେଖିବା, ଯେଉଁ ଖାଦ୍ୟ ଗୁଡ଼ାକ ନାରଙ୍ଗୀ ଥାଏ ବା ହଳଦିଆ ରଙ୍ଗର ହୋଇଥାଏ, ସେଥିରେ କ'ଣ ଥାଉଛି? ପିଗମେଣ୍ଟ ବା କୋରୋଟିନିଏଡ୍ ଆକାରରେ ଥାଏ। ବା ଆମେ କହିପାରିବା କି ଏଇ ଯେଉଁ ଭିଟାମିନ୍ ଏ ସାଧାରଣତଃ ଯେଉଁ ନାରଙ୍ଗୀ ହେଲା ଫଳ ଗୁଡ଼ାକ ବା ହଳଦିଆ ରଙ୍ଗର ଯେଉଁ ଫଳ ହେଉଛି, ବୁଝାଉଛି ନା ନାହିଁ? ସେଇଥିରେ ନାରଙ୍ଗୀ ବା ହଳଦିଆ ରଙ୍ଗର ଯେଉଁ ଫଳ ଅଛି, ସେଇ ଫଳମାନଙ୍କରେ ଜୀବସାର କହିପାର ବା ଭିଟାମିନ୍ ଏ କହିପାର। ବୁଝାଉଛି ନା ନାହିଁ? ଏ କେଉଁ ଆକାରରେ ଥାଉଛି? ପିଗମେଣ୍ଟ ବା କୋରୋଟିନେଡ୍ ଆକାରରେ ଥାଉଛି। ବୁଝାଉଛି କି ନାହିଁ? ଓକେ। ଯାହାକି ଶରୀର ପାଇଁ ଯଦି ଆମେ କହିବା, ଶରୀରରେ ଭିଟାମିନ୍ ଏରେ ପରିଣତ ହୁଏ। ସେହିପରି ନାରଙ୍ଗୀ ପିଗମେଣ୍ଟକୁ ପ୍ରୋ ଭିଟାମିନ୍ କ ବୋଲି ମଧ୍ୟ କୁହାଯାଉଛି। ଦେଖ, ଆମେ ଯେଉଁ ଆଲୋଚନା କଲେ, ଯେଉଁ ଉଦ୍ଭିଦ ଜାତୀୟ ଖାଦ୍ୟ ପାଇଲେ, ଉଦ୍ଭିଦ ଜାତୀୟ ଖାଦ୍ୟରେ ସାଧାରଣତଃ ଭାବରେ ଯଦି ଦେଖିବା, ତାହେଲେ ଏଠାରେ ଆମେ ରେଟିନଲ୍ ପାଇବାନି। କ'ଣ ପାଇବାନି? ରେଟିନଲ୍ ପାଇବାନି। ମାନେ ରେଟିନଲ୍ ମାନେ କ'ଣ? Vitamin A. ବୁଝୁଛି କି ନାହିଁ? ଭିଟାମିନ୍ ଏ ଏଥିରେ ସାଧାରଣତଃ ପାଇବା ନାହିଁ। କିନ୍ତୁ କିଛି ଫଳ ହେଲା, ଯେମିତିକି ଯେଉଁଗୁଡ଼ାକ ନାରଙ୍ଗୀ ରଙ୍ଗ ଥିବ, କେଉଁ ରଙ୍ଗ ଥିବ? ନାରଙ୍ଗୀ ରଙ୍ଗ ବା ହଳଦିଆ ରଙ୍ଗ ଯେଉଁ ଫଳ ଗୁଡ଼ାକ ଅଛି, ଏଥିରେ କ'ଣ ଥାଉଛି? ଏଥିରେ ପିଗମେଣ୍ଟ ଓ କାରୋଟିନେଟ୍ ଆକାରରେ ଭିଟାମିନ୍ ଏ ଥାଏ। ବୁଝିଲା? ପିଗମେଣ୍ଟ ଆଉ କାରୋଟିନେଟ୍ ଭାବରେ କ'ଣ ଥାଉଛି? ଭିଟାମିନ୍ ଏ ଥାଉଛି ସେଠାରେ। ବୁଝାଉଛି କି ନାହିଁ? କିନ୍ତୁ ହଁ, ଯେଉଁଟା ନାରଙ୍ଗୀ ହେଇଥିବ ବା ହଳଦିଆ ରଙ୍ଗର ହେଇଥିବ, ସେଠିରେ ଥାଉଛି ପିଗମେଣ୍ଟ ବା କାରୋଟିନେଟ୍ ଭାବରେ ସେଇଟା ଥାଉଛି। ପରବର୍ତ୍ତୀ ସମୟରେ କ'ଣ ହେଉଛି? ଏଇଟା ଆମ ଶରୀରକୁ ଯେତେବେଳେ ଯାଉଛି, ସେ ଭିଟାମିନ୍ କରେ ପରିଣତ ହୋଇଯାଉଛି। ଆମେ ଯେତେବେଳେ ସେଇ ଫଳ ଗୁଡ଼ାକୁ ଖାଇବା, ଆମ ଶରୀରକୁ ଗଲା ପରେ ସେ ପିଗମେଣ୍ଟ ବା କାରୋଟିନେଟ୍ ଯେଉଁଟା ରହିଛି ସେ ଫଳରେ, ତାହା କେଉଁଥିରେ ପରିଣତ ହେଇଯିବ? ଭିଟାମିନ୍ ଏରେ ପରିଣତ ହେଇଯିବ ଯେତେବେଳେ ଆମେ ତାକୁ ଖାଇଦେବା। ବୁଝାଉଛି କି ନାହିଁ? ତ ସେହିପରି ଭାବରେ ଯଦି ଆମେ କହିବା କି ଯେତିକି ସବୁ ରଙ୍ଗୀନ ପିଗମେଣ୍ଟ ଗୁଡ଼ାକ ଅଛି, ସେଇ ରଙ୍ଗୀନ ପିଗମେଣ୍ଟକୁ ପ୍ରୋ ଭିଟାମିନ୍ କ ବୋଲି ମଧ୍ୟ କୁହାଯାଉଛି। କ'ଣ ବୋଲି କୁହାଯାଉଛି? ପ୍ରୋ ଭିଟାମିନ୍ କ ବୋଲି ମଧ୍ୟ କୁହାଯାଉଛି। ଏତିକି କ୍ଲିୟର ହେଲା? ଆହୁରି କ'ଣ ହବ? ଯେଉଁ ଯେତିକି ସବୁ ଶାକ ସବଜି ଯେଉଁଟା ରହିଲା, ସବୁଜ ପନିପରିବା, ସେଥିରେ ଭିଟାମିନ୍ କ ଥାଏ। ଯେମିତି ଶାଗ ହେଲା, ପାଳଙ୍ଗ ଶାଗ ହେଲା, ସାରୁ ପତ୍ର ହେଲା, ପୋଦିନା ପତ୍ର ହେଲା, ହଳଦିଆ ରଙ୍ଗର ବା ହଳଦିଆ ନାରଙ୍ଗୀ ରଙ୍ଗର ପରିବା, କଖାରୁ ହେଲା, ଗାଜର ହେଲା, ପାଚିଲା ଫଳ ହେଲା, ଆମ୍ବ ଯେମିତି ଆମେ କହିପାରିବା, ଅମୃତଭଣ୍ଡା, କମଳା ପ୍ରଭୃତିରେ କ'ଣ ଥାଉଛି? ଭିଟାମିନ୍ ଏ ପ୍ରଚୁର ପରିମାଣରେ ଥାଉଛି। ଓକେ, ନେକ୍ସଟ ଦେଖ, ଭିଟାମିନ୍ ଏର କାର୍ଯ୍ୟ କ'ଣରେ? ପ୍ରଥମତଃ ହେଉଛି ସ୍ୱାଭାବିକ ଦୃଷ୍ଟିଶକ୍ତି ବୃଦ୍ଧି। ଆମେ ଯେଉଁ ଦେଖୁଛେ, ଆମେ ଦେଖୁନେ କ'ଣ ପାଇଁ? କାରଣ ଆମେ ଯଦି ପ୍ରଚୁର ପରିମାଣରେ ଯଦି ଭିଟାମିନ୍ ଏ ଯଦି ଖାଇବା ନାହିଁ, ତାହେଲେ ଆମର ଯେଉଁ ସ୍ୱାଭାବିକ ଯେଉଁ ଦୃଷ୍ଟିଶକ୍ତି ଅଛି, ମୋର ଯେମିତି ସ୍ୱାଭାବିକ ଦୃଷ୍ଟିଶକ୍ତି କମିଯାଇଛି, ବୁଝୁଛି କି ନାହିଁ? ସ୍ୱାଭାବିକ ଭାବରେ ଆମେ ଯେତିକି ଦେଖିପାରିବା କଥା, ସେତିକି ଆମେ ଦେଖିପାରୁନାହିଁ। ତ ସ୍ୱାଭାବିକ ଦୃଷ୍ଟିଶକ୍ତି ଭିଟାମିନ୍ ଏ ଅଭାବରେ କ'ଣ ହବରେ? କମିଯିବ। ବୁଝିଲା କି ନାହିଁ? ଦେଖ, ଶରୀରର ଅସ୍ଥି, ଦାନ୍ତ, ନରମ ଟିସୁ ବା ପେଶୀର ଗଠନ ନିମିତ୍ତ ଜୀବସାର କର ଆବଶ୍ୟକ ହୁଏ। ଦୃଷ୍ଟିଶକ୍ତି ତ ହ୍ରାସ ହେବ, ଆଉ କ'ଣ ହେବ? ଆରେ ବାବୁ, ଦୃଷ୍ଟିଶକ୍ତି ତ ହ୍ରାସ ହେବ। ଦୃଷ୍ଟିଶକ୍ତି ହ୍ରାସ ହେବା ସହିତ ଆମ ଶରୀରର ଯେଉଁ ଅସ୍ଥି ଅଛି, ଦାନ୍ତ ଅଛି ବା ନରମ ଯେଉଁ ଟିସୁ ଅଛି ବା ପେଶୀ ଅଛି, ବୁଝାଉଛି ନା ନାହିଁ? ଏଗୁଡ଼ାକ ଗଠନ ପାଇଁ କ'ଣ ଦରକାର ହେଉଛି? Vitamin A. Vitamin A ଯଦି ପାଇବା, ତାହେଲେ ଏଗୁଡ଼ାକର ଗଠନ ସମ୍ଭବ। ଯଦି ଭିଟାମିନ୍ ଏ ପାଇବା ନାହିଁ, ତାହେଲେ ଏଗୁଡ଼ାକ ଗଠନ କରାଯାଇପାରିବ। ବୁଝିଲା କି ନାହିଁ? ସେମିତି ରୋଗରୁ ସୁରକ୍ଷା ଦିଏ। କେଉଁଥିରୁ ଆମକୁ ସୁରକ୍ଷା ଦେଉଛି? ରୋଗରୁ। ସ୍ୱାଭାବିକ ପ୍ରଜନନରେ ମଧ୍ୟ ସାହାଯ୍ୟ କରେ। ଦେଖ, ଭିଟାମିନ୍ ଏ ଅଭାବରେ ବା ଭିଟାମିନ୍ ଏ ଯଦି ଆମେ ଖାଉଛେ, ହେଲା, ତାହେଲେ କ'ଣରେ ଏ ଚର୍ମକୁ, ଚକ୍ଷୁର ଧାର, ଅନ୍ତଃନଳୀ, ଫୁସଫୁସରେ ଥିବା ଏପିଥିଲିଆଲ ଟିସ୍ୟୁକୁ ସୁସ୍ଥ ରଖେ ଆଉ ଓଦା ରଖେ। ବୁଝିଲା ମୁଁ କ'ଣ କହିଲି? ଭିଟାମିନ୍ ଏ ଆମର ଯେଉଁ ଚର୍ମ ହେଲା, ଚକ୍ଷୁର ଧାର ହେଲା, ଏଇ ଯେଉଁ ଚକ୍ଷୁର ଧାର ଯେଉଁଟା ଅଛି, ହଁ, ତଳର ଏଇ ଭାଗକୁ ଓଦା ରହିବା ଦରକାର ନିହାତି। ଓଦା ରଖିବ ସେ, ହେଲା। ଅନ୍ତଃନଳୀ ହେଲା, ଫୁସଫୁସରେ ଥିବା ଏପିଥିଲିଆଲ ଟିସ୍ୟୁ ମାନଙ୍କୁ ଓଦା ରଖିବ ଏଗୁଡ଼ାକ। ବୁଝିଲା କି ନାହିଁ? ଆଉ କ'ଣ? ଏଇ ଯେଉଁ ଜୀବସାର କ ଅଭାବରେ ଏହି ଅଂଶ ଗୁଡ଼ିକ ଶୁଷ୍କ ହୋଇଯାଏ। ଯଦି ଆମେ ଜୀବସାର କ ପାଇବା ନାହିଁ, ତାହେଲେ ଆମର ଆଖି ଗୁଡ଼ା କ'ଣ ହେଇଯିବ? ଶୁଷ୍କ ହେଇଯିବ। ଜୀବସାର ଯଦି ଅଭାବ ହେଉଛି, ତାହେଲେ ଏଇ ଯେଉଁ ଟିସ୍ୟୁ ଗୁଡ଼ିକ ଶୁଖିଯିବ। ବୁଝାଉଛି କି ନାହିଁ? ସେମିତି ଆମର ଯେଉଁ ଖାଦ୍ୟ ନଳୀର ଉପର ବା ଭିତର ଭାଗରେ ଫାଟ ସୃଷ୍ଟି ହେବ। ଆମର ଯେଉଁ ଖାଦ୍ୟ ନଳୀ ଅଛି, ଯେଉଁଥିରେ ଖାଦ୍ୟ ଆମେ ଖାଉଛେ, ଉପର ଭାଗରେ ଆଉ ଭିତର ଭାଗରେ ଫାଟ ସୃଷ୍ଟି ହେବ, ଯାହା ଫଳରେ ରୋଗ ଜୀବାଣୁ ଭିତରକୁ ପ୍ରବେଶ କରିବେ ଆଉ ସହଜରେ ଆମକୁ କ'ଣ ହେବ? ରୋଗ ହେବ। ବୁଝାଉଛି ନା ନାହିଁ, ନା ବୁଝେଇଲା ନାହିଁ? ସେମିତି ଜୀବସାର କ ପୁରୁଷମାନଙ୍କ ଠାରେ ଶୁକ୍ରାଣୁ ଗଠନ କରିବାରେ ସାହାଯ୍ୟ କରିଥିଲା ବେଳେ, ପୁଅମାନଙ୍କ ଠାରେ ଏହା କ'ଣ ଶୁକ୍ରାଣୁ ଗଠନ କରିଥିବା ବେଳେ, ମହିଳାମାନଙ୍କର ସ୍ୱାଭାବିକ ଋତୁଚକ୍ର ପାଇଁ ଆବଶ୍ୟକ ହୋଇଥାଏ। ମହିଳାମାନଙ୍କର ଯେଉଁ ଋତୁଚକ୍ର ହୁଏ ବା ଆମେ କହୁଛେ ଯେଉଁ ମେନ୍ସୁରେସନ୍ ଯେଉଁ ପିରିୟଡ଼ ଥାଉଛି ମହିଳାମାନଙ୍କର, ତାକୁ ସେ କଣ୍ଟିନ୍ୟୁ କରିବାରେ ସାହାଯ୍ୟ କରୁଛି କିଏ? ଭିଟାମିନ୍ ଏ। ଆଉ ଏହା ପ୍ରଜନନରେ ମଧ୍ୟ କ'ଣ କରୁଛି? ସାହାଯ୍ୟ କରିଥାଏ। ଏତି ବୁଝିହେଲା? ଦେଖ, ଏଠି ଚିତ୍ରକୁ ଦେଖ। ଏଇଟା ଆମର ଖାଦ୍ୟ ନଳୀ, ହଁ କି ନାହିଁ? ଏଇଟା ଆମର ଖାଦ୍ୟ ନଳୀ। ଯଦି ଆମେ ଭିଟାମିନ୍ ଏ ଯଦି ଠିକ୍ସେ ଖାଇବା ନାହିଁ, ଖାଦ୍ୟ ନଳୀ, ଆମେ ଯେତେବେଳେ ଖାଦ୍ୟ ଖାଉଛେ, ଏଇ ଖାଦ୍ୟ ନଳୀ ପଟେ ଦେଇକିନା ଖାଦ୍ୟ ଆସୁଛି, ହଁ କି ନାହିଁ? ଭିଟାମିନ୍ ଏ ର ଅଭାବ ହେଲେ କ'ଣ ହବ? ଏଇ ଖାଦ୍ୟ ନଳୀରେ ଫାଟ ସୃଷ୍ଟି ହେବ। ବୁଝାଉଛି ନା ନାହିଁ? ଆଉ କ'ଣ? ସାଧାରଣତଃ ଇଏ କହୁଛି, ଆମକୁ ଏଇଟା କ'ଣ କରେ କି ବିଭିନ୍ନ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରେ। କାରଣ ଯଦି ଫାଟ ସୃଷ୍ଟି ହେଲା, ତାହେଲେ ରୋଗ ଜୀବାଣୁ ମାନେ ଇଜିଲି ଏ ଭିତରକୁ ପଶିଯିବ ଆମ ଶରୀର ଭିତରକୁ ଆଉ ଆମକୁ ରୋଗ ହବ। ଛୁଆକୁ ପ୍ରଜନନ କରିବା କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଉଛି। ଆମର ଯେଉଁ ଆଖି ଅଛି, ଆଖି ଓଦା ରହିବ ଭିଟାମିନ୍ ଏ ଯୋଗୁଁ। ବୁଝିଉଛି ନା ନାହିଁ? ଯଦି ଆମେ ସେ ଭିଟାମିନ୍ ଏ ଯଦି ପାଇବା ନାହିଁ, ତାହେଲେ ବିଭିନ୍ନ ପ୍ରକାର ସମସ୍ୟା ହେଇପାରେ। ଯେମିତି ଭ୍ରୂଣର ବିକାଶ ଆଉ ସଂକ୍ରମିତ ପ୍ରତିହତ କରିଥାଏ କ'ଣ? Vitamin A. ଜୀବସାର କ ଯୋଉଟା ରହିଲା, ମା ମାନଙ୍କର ଜରାୟୁଜରେ ଥିବା ଭ୍ରୂଣର ବିକାଶ କରିବ। ଇଏ ଛୁଆର ବିକାଶ ହବ। ଏ ଯୋଉ ୟାକୁ ଯୋଉ କୁହାଯାଏ ଜରାୟୁଜ, ଏଟା ମା ମାନଙ୍କର ଭିତରେ ଯୋଉ ଜରାୟୁଜ ଅଛି, ଯୋଉଥିରେ ଛୁଆ କ'ଣ ହଉଛି? ବଡ଼ ହଉଛି, ସେ ଜରାୟୁଜକୁ କ'ଣ କରିଥାଏ? ବିକାଶ କରେ। ଯଦି ଅଭାବ ହେଇଗଲା, ତାହେଲେ ପିଲା ବିକୃତ ହେଇଯିବ। କ'ଣ ହେଇଯିବ? ପିଲା ବିକୃତ ହେଇଯିବ। ତେଣୁ ପ୍ରଚୁର ପରିମାଣରେ ଭିଟାମିନ୍ ଏ ଖାଇବା ଦରକାର। ବୁଝାଉଛି ନା ନାଇଁ? ଓକେ। ସେମିତି ଭିଟାମିନ୍ ଏ ଶରୀରର ସଂକ୍ରମକ ବିରୋଧୀ ଭାବରେ କାର୍ଯ୍ୟ କରେ। ସେଇଥିପାଇଁ ଏହାକୁ ସଂକ୍ରମକ ବିରୋଧୀ ଜୀବସାର ବୋଲି ମଧ୍ୟ କୁହାଯାଏ। ଇଏ ଆମ ଶରୀରରେ ରୋଗ ସଂକ୍ରମଣ ହେବାକୁ ଦେବ ନାହିଁ। ବୁଝାଉଛି ନା ନାଇଁ? ସେଇଥିପାଇଁ ଆକୁ କ'ଣ ବୋଲି କୁହାଯାଉଛି? ସଂକ୍ରମଣ ବିରୋଧୀ ଜୀବସାର ବୋଲି କୁହାଯାଉଛି। ବୁଝିହେଲା କି ନାହିଁ? ତାପରେ ଦେଖ, ଏହାର ଅଭାବରେ କ'ଣ କ'ଣ ହୋଇଥାଏ ରେ? ଅଭାବରେ କ'ଣ କ'ଣ ହେଉଛି? ଅନ୍ଧାର କ'ଣ ହେଉଛି ବା ଆମେ କହିପାରିବା ଜେରୋଫଥାଲମିଆ ହୁଏ। ସେମିତି ଜେରୋସିସ୍ କଞ୍ଜକ୍ଟିଭ ହେବ, ସ୍ୱଚ୍ଛ ପଟଳର ଶୁଷ୍କତା ହେବ, ବିଟସ୍ ଦାଗ ବା କେରାଟୋ ମାଲାସିଆ ହୁଏ। ତ ଏଗୁଡ଼ାକ ସବୁ ହୋଇଥାଏ କେଉଁଥିପାଇଁ? ଭିଟାମିନ୍ ଏ ଅଭାବରେ। ଦେଖ, ଭିଟାମିନ୍ ଯଦି ଆମେ ଏ ଖାଇବା ନାହିଁ, ହଁ, ଜୀବସାର କ ଅଭାବରେ ପ୍ରାରମ୍ଭିକ ଅବସ୍ଥାରେ କ'ଣ ହୁଏ? ଆଖି ପତା ଗୁଡ଼ିକ ଫୁଲିଯିବ। ପ୍ରଥମ ଅବସ୍ଥାରେ ଆଖି ପତା ଫୁଲିଯିବ, ହେଲା। ଆଖି ଜଳିବ ତମକୁ ଆଉ କୁଣ୍ଡେଇ ହେବ, ପ୍ରଥମ ଲକ୍ଷଣ ଏଟା। ହେଲା, ଆଖିପତା ଫୁଲିଯିବ ତମର, ଯେଉଁ ଆଖିପତା ଗୁଡ଼ାକ ଅଛି ଏଗୁଡ଼ାକ ଫୁଲିଯିବ, ହଁ କି ନାହିଁ? ଆଉ ଜଳେଇ ହେବ, କୁଣ୍ଡେଇ ହେବ ତମକୁ। ଏହାପରେ ତମେ ଅନ୍ଧାର କଣା ହେଇଯିବ, ଆଉ ଅନ୍ଧାରରେ ତମେ ଦେଖିପାରିବ ନାହିଁ। ବୁଝିହେଉଛି ନା ନାହିଁ? ଅନ୍ଧାର କଣା ହେଲେ କମ୍ ଆଲୋକରେ ପଡ଼ିବା ଓ ଗାଡ଼ି ଚଳାଇବା ପାଇଁ ତମକୁ ଅସୁବିଧା ହେବ। କମ୍ ଆଲୋକରେ ତ ତମେ ଟୋଟାଲି ହିଁ ଦେଖିପାରିବ ନାହିଁ। ବୁଝିହେଉଛି କି ନାହିଁ? ସେମିତି ଚକ୍ଷୁ ଶୁଷ୍କତାକୁ ଜେରୋଫଥାଲାମିଆ ବୋଲି କୁହନ୍ତି। ଆମର ଯୋଉ ଆଖି ଯୋଉ ଶୁଖିଯାଏ ତାକୁ କ'ଣ ବୋଲି କୁହାଯାଉଛି? ଜେରୋଫଥାଲାମିଆ ବୋଲି କୁହାଯାଏ। ଏହା ଫଳରେ କ'ଣ ହେଉଛି ରେ? ଚକ୍ଷୁର ସ୍ୱଚ୍ଛ ବା ଶ୍ୱେତ ପଟଳ କ'ଣ ହବ? ଶୁଷ୍କ ଦେଖାଯାଏ। ଶ୍ୱେତ ପଟଳ ହେଲେ କୋଉଟାରେ? ଯୋଉଟା ଧଳା ଧଳା ଦେଖାଯାଉଛି, ଏଇଟା ତ ଶ୍ୱେତ ପଟଳ ନା, ହଁ କି ନାହିଁ? ଯୋଉଟା ଧଳା ଧଳା, ଏଗୁଡ଼ାକ ଶୁଷ୍କ ହବ, ଶୁଖିଯିବ ତମର, ଯା ଫଳରେ ତମେ କ'ଣ ଠିକସେ ଦେଖିପାରିବ। କ୍ଲିୟର ହେଲା ଏତିକି? ଆଉ କ'ଣ ହୁଏ ଦେଖ, ଜେରୋସିସ୍ କଞ୍ଜକ୍ଟିଭ ଓ ସ୍ୱଚ୍ଛ ପଟଳର ଶୁଷ୍କତା। ଦେଖ, ଏଇ ରୋଗ ଚକ୍ଷୁର ଶ୍ୱେତ ପଟଳ ଶୁଷ୍କତା କରିଦେବ ବା ଶୁଖେଇ ଦେବ। ଶ୍ୱେତ ପଟଳ ଏ ଯେଉଁ ଧଳା ଆମର ଯେଉଁ ରହିଛି ଏ ଟାଇପ୍ର ହେଇଯିବ। ବୁଝୁଛି ନା ନାଇଁ? ନାଇଁ, ମୋଟା ଓ କୁଞ୍ଚୁ କୁଞ୍ଚିଆ ଓ ଛଉ ପରି ହେଇଯିବ, ମୋଟା ହେଇଯିବ ଏ ସ୍ୱଚ୍ଛ ପଟଳଟା। ଦେଖିବୁ କୁଆଡ଼େ ତୁ? ଆଖି ସଦାବେଳେ ନର୍ମାଲ ରହିବା ଦରକାର। କିଛି ବି ଟିକେ ବି ଯଦି ଡିଫେକ୍ଟ ବାହାରିଲା ତ ଦେଖିବା ପାଇଁ ଅସୁବିଧା ହେବ। ହଁ, ବୁଝିହେଲା ନାହିଁ? ଆମର ଯେଉଁ ଆଖି ଅଛି, ଆଖି ସ୍ୱାଭାବିକ ରହିବା ଦରକାର। ଆମର ଆଖିଟା ଯଦି ଶୁଖିଯିବ, ତମର ଗଳାଟା ଶୁଖିଗଲେ ତମକୁ କେମିତି ଫିଲ୍ ହେଉଛି? କେମିତି ଫିଲ୍ ହେଉଛି ତମକୁ? କିଛି ତ ଗୋଟେ ଅଡ୍ ଫିଲ୍ ହେଉଛି ନା? ଆମର ଗଳାଟା ଓଦା ରହିବା ଦରକାର। ଯଦି ଗଳା ଯଦି ଶୁଖି ଯାଉଛି ତ ଆମେ କ'ଣ ପାଇଁ ପାଣି ଆବଶ୍ୟକ କରୁଛେ? ଗଳା ଶୁଖିଗଲାଣି ମୋର ବୋଲିକିନା। ତ ଯଦି ଗଳା ଶୁଖିଗଲେ ଆମର ଯଦି ଅସୁବିଧା ହେଉଛି, ଆଖି ଶୁଖିଗଲେ ଅସୁବିଧା ହେଉନଥିବ? ହେଉଥିବ ନା? ସେଥିପାଇଁ କହୁଛି, ଏଇ ରୋଗ ହେଲେ ସ୍ୱଚ୍ଛ ପଟଳ ଶୁଷ୍କ ହେଇଯାଏ। ଯେଉଁ ଧଳା ଧଳା ଯେଉଁ ଅଂଶ ଅଛି ଆମ ଆଖିରେ, ସେଗୁଡ଼ାକ କ'ଣ ହେଇଯିବ? ଶୁଖିଯିବ। ମୋଟା କୁଞ୍ଚୁ କୁଞ୍ଚିଆ ଓ ଛଉ ପରି ହେଇଯିବ। ସେଠାରେ ମୋଟା ହେଇଯିବ ସେ ସ୍ୱଚ୍ଛ ପଟଳ, କୁଞ୍ଚୁ କୁଞ୍ଚିଆ ଓ ଛଉ ପରି ହେବ। ଏଇ ଟିସ୍ୟୁର ବାହ୍ୟ ସ୍ତର କେରାଟିନାଇଜେସନ୍ ଯୋଗୁଁ ହୋଇଥାଏ। ଚକ୍ଷୁରେ ଏପରି ହେଲେ ଚାରିଆଡ଼େ ଧୂଆଁଳିଆ ଦେଖାଯିବ। ଆମକୁ ଯଦି ଆମର ଯଦି ସ୍ୱଚ୍ଛ ପଟଳ ଯଦି ଶୁଖିଗଲା, ଚାରିଆଡ଼େ ତତେ ଧୂଆଁ ଧୂଆଁ ଲାଗିବ। ବୁଝୁଛୁ ନା ନାଇଁ? ହଁ, ଚାରିଆଡ଼େ କ'ଣ ଲାଗିବ ଆମକୁ? ଧୂଆଁଳିଆ ଲାଗିବ। ଯେତେବେଳେ ଚକ୍ଷୁର ଶୁଷ୍କତା ସ୍ୱଚ୍ଛ ପଟଳକୁ ବ୍ୟାପେ, ସେତେବେଳେ ଜ୍ୟୋତିହୀନ ହୋଇଯାଏ, ଯାହାଫଳରେ ଆଉ ଦେଖାଯିବନି, ଏ ପ୍ରକାର ହେଇଯିବ। ଜୀବସାର କର ଅଭାବରେ ପିଲାମାନଙ୍କର ଚକ୍ଷୁର ଶ୍ୱେତ ପଟଳ ଧୂସର ରଙ୍ଗର ହେଇଯାଏ ବା ତ୍ରିଭୁଜାକାରର ଦାଗମାନ ଦେଖାଯାଏ। ଏ ଟାଇପ୍ର ହବ ତମର ଆଖି ଗୁଡ଼ାକ, ସରି, ଏ ଟାଇପ୍ର ହବ, ଧୂସର ବର୍ଣ୍ଣ, ଧୂସର ବର୍ଣ୍ଣ ହବ ଭିଟାମିନ୍ ଏ ଅଭାବ ହେଲେ। ଶୁଖିଗଲେ କେବଳ ହବ, ସେମିତି କିଛି ନୁହଁ, ବୁଝିଲ? ଆରେ ଭିଟାମିନ୍ ଏ ଅଭାବ ହେଲେ ପରା ଏ ଯାକ ହଉଛି ଲୋ। ଦେଖ, ଆଖିର କାରଣ ଗୁଡ଼ାଏ ଥାଇପାରେ। କେବଳ ଆମର ଆଖି ଶୁଖିଯିବ ବୋଇଲେ ସେମିତି ହବ ସେମିତି ନୁହଁ, ବୁଝିଲା କି ନାହିଁ? ଗୋଟେ କାରଣ ହେଉଛି ଯଦି ଆମର ଶ୍ୱେତ ପଟଳ ଯଦି ଶୁଷ୍କ ରହିଯାଉଛି, ତ ସେଇ ଶ୍ୱେତ ପଟଳ ବ୍ୟାପି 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 ଦିନେ ଆମେ ଆଖି ଦେଖିପାରିବା ନାହିଁ, ଏଇଟା ବି କାରଣ ହେଇପାରେ। ବୁଝୁଛି କି ନାହିଁ? ଭିଟାମିନ୍ ଏ ଅଭାବରେ ଆମକୁ ଦୃଷ୍ଟି ଶକ୍ତି କମିଯିବ, ଆମେ ଦୂରକୁ ଦେଖିପାରିବା ନାହିଁ, ଏ ବି ହେଇପାରେ। ବୁଝିଲା କି ନାହିଁ? ଭିଟାମିନ୍ ଏ ଅଭାବରେ ଆମେ ରାତିରେ ଦେଖିପାରିବା ନାହିଁ। ଗୁଡ଼ାଏ କାରଣ ହେଇପାରେ, ସେମିତି ତ ଆକ୍ୟୁରେଟ୍ କାରଣ କୁହାଯାଇପାରିବ ନାହିଁ କି ଏଇ କାରଣ ପାଇଁ ଏଇଆ ହେଲା ବୋଲିକି। ଗୁଡ଼ାଏ କାରଣ ଥାଇପାରେ, ଆଉ ସାଇଣ୍ଟିଫିକାଲି ଅଲଗା ଅଲଗା ବି ହେଇପାରେ। ବୁଝାଉଛି କି ନାହିଁ? ଜୀବସାର କ ପିଲାମାନଙ୍କର ଚକ୍ଷୁର ଶ୍ୱେତପଟଳର ଧୂସର ରଙ୍ଗର ଯେଉଁଟା ସବୁଜାକାର ଦାଗମାନ ଦେଖାଯାଏ, ଯାହାକୁ ବିଟସ୍ ବୋଲି କୁହାଯାଏ, ବିଟସ୍ ଦାଗ ବୋଲି କୁହାଯାଏ। ଏଇ ଯେଉଁ ତମେ ଯେଉଁ ଦେଖୁଛ ଶ୍ୱେତପଟଳରେ ଯେଉଁ ଦାଗ, ଆକୁ କ'ଣ ବୋଲି କୁହାଯାଉଛି? ବିଟସ୍। ଏଇଟା କ'ଣ ହେଇଥିଲା ରେ? 1863 ମସିହାରେ ଏହାର ସୂଚନା ଦେଇଥିଲେ କିଏ? ବିଟସ୍। ଏ ଯେଉଁ ଧଳା ହେଇଯିବା ଆଖିରେ, ଏ ଯେଉଁ ଧୂସର ବର୍ଣ୍ଣ ହେଇଯିବା, ଧଳା ଆଉ ଧୂସର ବର୍ଣ୍ଣ ଭିତରେ ପାର୍ଥକ୍ୟ ଅଛି। ଧୂସର ବର୍ଣ୍ଣ ହେଇଛି, ଆକୁ ବିଟସ୍ ବୋଲି କୁହାଯାଏ, ବିଟସ୍ ଦାଗ। ଶ୍ୱେତ ପଟଳରେ ଯଦି ଏମିତି ହେଇଯିବ ଆଖି, ତାକୁ ବିଟସ୍ ଦାଗ ବୋଲି କୁହାଯିବ। ବିଟସ୍। ତ ଏବେ ପଚାରିବ, ବିଟସ୍ ଦାଗ କ'ଣ ପାଇଁ କୁହାଗଲା? ବିଟସ୍ ନାମକ ଜଣେ ବ୍ୟକ୍ତି ଆକୁ ବାହାର କରିଥିଲେ। ଯେତେବେଳେ ଆକୁ ଧଳା ହେଉଛି, ତ ସେଇ ସମୟରେ ଦେଖ, ଏ ଯେଉଁ ଆଖିରୁ ଧୂସର ବର୍ଣ୍ଣ ଯେଉଁଟା ହେଇଯାଉଥିଲା, ଧୂସର ବର୍ଣ୍ଣ ଯେଉଁ ଦାଗ ଦେଖାଯାଉଥିଲା, ବିଟସ୍ ନାମକ ଜଣେ ବ୍ୟକ୍ତି ଯିଏ କ'ଣ କରିଥିଲେ, 1863 ମସିହାରେ ଏହାର ସୂଚନା ଦେଇଥିଲେ। ସେଇଥିପାଇଁ ତାର ନାମ ଅନୁସାରେ ଆକୁ କୁହାଗଲା ବିଟସ୍ ଦାଗ। ହଁ, ଶ୍ୱେତପଟଳର ସ୍ୱଚ୍ଛ ପଟଳର ଶୁଷ୍କତାକୁ ଯଦି ଚିକିତ୍ସା କରା ନଯିବ, ସ୍ୱଚ୍ଛ ପଟଳ ହେଲା ବା ସ୍ୱଚ୍ଛ ପଟଳ ହେଲା, ଏଇ ଦୁଇଟାକୁ ଯଦି ଆମେ ଚିକିତ୍ସା କରିବା ନାହିଁ, ତେବେ କେରାଟିନାଇଜେସନ୍ ନାମକ ପରିସ୍ଥିତି ସୃଷ୍ଟି ହେବ। ଶ୍ୱେତପଟଳର ବାହ୍ୟ ସ୍ତର ଅସ୍ୱଚ୍ଛ ହୋଇଯାଏ। ଏଥିରେ ଜୀବାଣୁ ସଂକ୍ରମିତ ହୋଇକିନା ଘା ହେବ, ପରେ ଏଗୁଡ଼ାକ ନଷ୍ଟ ହେଇଯିବ, ଆଖି ନଷ୍ଟ ହେଇଯିବ ଆଉ ଆମେ ଅନ୍ଧ ହେଇଯିବା। ହଁ, ଏପ୍ରକାର ପରିସ୍ଥିତି ଯଦି ହେବ, ତାହେଲେ କ'ଣ ହବ? ଆମର ଆଖି ନଷ୍ଟ ହେଇଯିବ। ତ ଭିଟାମିନ୍ ଅଭାବରେ, ଭିଟାମିନ୍ ଏ ଅଭାବରେ ସାଧାରଣତଃ ଏ ପ୍ରକାର ରୋଗ ହେଇଥାଏ। ହେଲା ଏଇଟା। ନେକ୍ସଟ ଦେଖିବା କାଲିକି ତୋର ଭିଟାମିନ୍ ବି ନା କ'ଣ ଅଛି।